ছাত্র ছাত্রীঙ্ক গহণরে মহামহিম রাজ্যপাল কস্তুরবা গান্ধী মাতৃনিকেতনরে রাজ্যপাল রঘুবর দাস দায়িত্ব গ্রহণ করিয়া পরে বিভিন্ন জিল্লাকু গস্ত করুচন্তি রাজ্যপাল রঘুবর দাস লোকঙ্কর সুবিধা অসুবিধা বুঝিবা সহ সমাধান পাই নির্দেশ মধ্যে দেউচন্তি। এই ক্রমরে রাজ্যপাল পদ্মপুর গস্তরে আসি পাইক মালরে নৃসিংহনাথঙ্কু দর্শন করিছন্তি। পরে স্বাধীনতা সংগ্রামী পার্বতী গিরিঙ্ক দ্বারা প্রতিষ্ঠিত কস্তুরবা গান্ধী মাতৃনিকেতনকু বুল্লি দেখিছন্তি। ମୁଇଁ ପଚାରିଲି ଗଭର୍ଣ୍ଣର ସାର୍କେ ଆପଣ କେବେ ହଇରାଣ ହେଇଛନ୍କେ ଆଉ ହଇରାଣ ହେଇକରି ଆପଣ ଷ୍ଟ୍ରଗଲ୍ କରିବାର ଶିଖେଇଛନ୍କେ ପଚାରିଲି। ସେ କହିଲେ ହଁ ମୁଇଁ ସଂଘର୍ଷ କରି କରି ହିଁ ଏତିକି ଦୂରକେ ହେଇଛେ। ସେ ଗୋଟେ କର୍ମଚାରୀ ହିସାବରେ କାମ କରୁଥିଲେ ଆଉ ସେ ସେଇ ଷ୍ଟ୍ରଗଲ୍ କରି କରି ହିଁ ତାପରେ ଆଜି ବୋଲେ ଗଭର୍ଣ୍ଣର ହେଇଛେ ବୋଲି କହିଲେ। ସେ ପଚାରିଲେ ତମେ କାଣା ହେବ, ତ ମୁଇଁ କହିଲି ଆମର ଯେନ୍ ଅନୁଷ୍ଠାନ ଅଛେ ସେଇଟା ବଗମା ପାର୍ବତୀ ଗିରିଗର ଆଉ ମୁଇଁ ତାକର ହିଁ ଝିଅ, ତ ମୁଇଁ ବି ଚାହେଁସି ମୁଇଁ କେନ୍ତାକରି ସମାଜ ସେବା କରବାର୍କେ। ତ ମୁଇଁ ଯେନ୍ ସମାଜ ସେବାଟା କର୍ମି, ତ ମୁଇଁ ସମାଜ ସେବା କର୍ମି ଗୋଟେ ଗଭର୍ଣ୍ଣରେ କରି କହିଲି। ତ ସାର୍ କହିଲେ ତମେ ବହୁତ ଭଲ ସ୍ୱପ୍ନ ଦେଖିଛ, ତମେ ନିଶ୍ଚୟ ଗଭର୍ଣ୍ଣର ହେବ କହିଲି। ମୋତେ ତ ବହୁତ ଖୁସି ଲାଗ୍ଲା ସେ ମହାମହିମ ଆମର ଗଭର୍ଣ୍ଣର ସାର୍ ଆମର ସାଙ୍ଗେ ଆସିକରି ଭେଟ ହେଲେ। ମୁଇଁ ତ ଏଇଟା କହିମି ଯେହେତୁ ଆମେ ଏଡ଼େ ବଡ଼ ଛୋଟିଆ ନାଇଁ କହିବାର କଥା, ଲେକିନ୍ ଏତେ ବଡ଼ ଛୋଟିଆ ଆଶ୍ରମକେ ଯେହେତୁ ଗଭର୍ଣ୍ଣର ସାର୍ ଆସିଥିଲେ, ତ ସେଥିର ଲାଗି ଆମର ଗୋଟେ ଆମର ଆଶ୍ରମ ଲାଗି ଗୋଟେ ଗର୍ବର ଗୌରବର ଦିନେ। ମୋତେ ତ ବହୁତ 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 ଖୁସି ଲାଗ୍ଲା। ମାତୃନିକେତନରେ ଅନ୍ତେବାସୀଙ୍କ ପାଠପଢ଼ା ବିଷୟରେ ପଚାରି ବୁଝିଥିଲେ ମହାମହିମ ରାଜ୍ୟପାଳ। ମହାମହିମଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀ ମଧ୍ୟ ପ୍ରଶ୍ନ ପଚାରିଥିଲେ ଆଉ ସରଳ ଭାବରେ ପିଲାଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ ରାଜ୍ୟପାଳ। ପିଲାଙ୍କୁ ପରାମର୍ଶ ଦେଇଥିଲେ ଯେ ସ୍ୱପ୍ନ ବଡ଼ ଦେଖ ଆଉ ସ୍ୱପ୍ନ ପୂରଣ ପାଇଁ ପରିଶ୍ରମ ବି କର। ଆଉ କସ୍ତୁରବା ଗାନ୍ଧୀ ମାତୃନିକେତନ ଛୁଆମାନଙ୍କୁ ବୁଲିକି ଦେଖିଲେ, ଅନେକ ଦାବି ଥିଲା ଛୁଆମାନଙ୍କର, ସେଥି ଭିତରୁ ଗୋଟେ ଚିଲଡ୍ରେନ୍ ପାର୍କ କରାଯିବାର ଲାଗି ତାଙ୍କର ୟୁପି ସ୍କୁଲଟା ଉଠିଯାଇଛେ, ସେଟାକେ ଦାବି ଦେଖମା ପୂରଣ କର୍ମା ବୋଲି କହିଛନ୍। ଆଉ ଗୋଟେ ତାଙ୍କର ଜାଗାର ଯେନ୍ ଅଛେ ସେ ଜାଗାଟା ପଡ଼ିଆ ଅଛେ, ସେ ପଡ଼ିଆକେ ସିମେଣ୍ଟେଡ୍ କରବାର୍ ଲାଗି କହିଛନ୍। ଆଉ ଯଦି ସ୍କୁଲଟା ଭିତରେ ଯଦି କରାଯାଇପାରେ ବୋଲିକିରି କଲେକ୍ଟରଙ୍କୁ ମ୍ୟାଡ଼ାମ୍ଙ୍କୁ ଯଦି କରାଯାଇପାର୍ବା ସ୍କୁଲ କ୍ୟାମ୍ପସ୍ ଭିତରେ ବହୁତ ଭଲ ହେବା ବୋଲି କହିଛନ୍। ଆଜି ଆମର ମାନ୍ୟବର ଶ୍ରୀମାନ ଶ୍ରୀଯୁକ୍ତ ଗଭର୍ଣ୍ଣର ସାର୍ ଆସିଥିଲେ, ସେ ଆମକୁ ଆସି ଅନେକ ଗୁଡ଼ାଏ ପ୍ରତିଶ୍ରୁତି ଦେଲେ ଯାହା ଆମର ଛୁଆମାନଙ୍କର ପାଇଁ ଅତି ଉପଯୋଗୀ ହେବ। ସାର୍ କଥା ହେଉଛି ଆମର ଛୁଆମାନଙ୍କର ଡିମାଣ୍ଡ ହେଉଛି ସେମାନେ ମାନେ ଚିଲଡ୍ରେନ୍ସ ପାର୍କ ଗୋଟେ ସେମାନଙ୍କୁ ଦରକାର, ଯେଉଁଥିରେ ସେମାନେ ଖେଳାଖେଳି କରିବା ପାଇଁ ଚାହୁଁଛନ୍ତି। ଚିଲଡ୍ରେନ୍ସ ପାର୍କଟା ସେମାନଙ୍କର ମୁଖ୍ୟ ଭାବରେ ସେମାନଙ୍କୁ ଚିଲଡ୍ରେନ୍ସ ପାର୍କ ହିଁ ସେମାନେ ଡିମାଣ୍ଡ କରିଛନ୍ତି ଆଉ ତାହା ଫୁଲଫିଲ୍ ହେବ ବୋଲି ଆମକୁ ନିଶ୍ଚିତ ଭାବରେ ଆଶା ଦେଖାଯାଉଛି। ଗଭର୍ଣ୍ଣର ସାର୍ ମଧ୍ୟ ସେଇଟା ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଅନୁଷ୍ଠାନ ତରଫରୁ ତଥା ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ। ପିଲାଙ୍କର ଆଗ୍ରହକୁ ଦେଖି ଏକ ଶିଶୁ ଉଦ୍ୟାନ ନିର୍ମାଣ ପାଇଁ ପାଣ୍ଠି ଘୋଷଣା କରିଛନ୍ତି ରାଜ୍ୟପାଳ। ଉଜ୍ଜଳ ଭବିଷ୍ୟତ ପାଇଁ ରାଜ୍ୟପାଳଙ୍କ ମାର୍ଗଦର୍ଶନ ଉପଯୋଗୀ ହେବ ଓ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ସ୍ଥାନୀୟ ସାମାଜିକ କର୍ମୀ। ସେପଟେ ପିଲାଙ୍କ ପାଇଁ ସମୟ କାଢ଼ି ଆସିଥିବାରୁ ଓ ଅନୁଦାନ ଘୋଷଣା କରିଥିବାରୁ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି ମାତୃନିକେତନ କର୍ତ୍ତୃପକ୍ଷ। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓ ଟିଭି।